ଆଜ୍ଞା ଦେଖ, ଦୁଃଖ ସୁଖ କରିକରି କରିଥିମୁ, ଛୁଆ କୁଟୁମ୍ ଧରିକରି, ଆଉ ଛୁଆ କୁଟୁମ୍ ପଲେଇ ଗଲେ ହେନ ହରାନ ହେଇଯିବେ ଆଜ୍ଞା। ଏଇ କୁହୁଲାଟା ଛାଡ଼ି ଦଉଛେ ଆଜ୍ଞା, ଆମେ ଚଲି ନାଇ ପାର୍ବାର। ସମ୍ବଲପୁର ଜିଲ୍ଲା ହୀରାକୁଦରେ ଥିବା ହିଣ୍ଡାଲକୋ କମ୍ପାନୀର ପ୍ରଦୂଷଣ ଯୋଗୁଁ ବାରମ୍ବାର ଫସଲ ନଷ୍ଟ ହେବା 2003 ମସିହାରୁ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଖାନା ପାଖରେ ଥିବା ନୂଆ ଜାମଡ଼ା ଗାଁର କୁନୁସେଟଙ୍କ ପରିବାର ସହିତ ପାଖାପାଖି ରହୁଥିବା ଗାଁର ଚାଷୀମାନେ ପ୍ରାୟ 200 ଏକର ଚାଷ ଜମି ହିଣ୍ଡାଲକୋ ଦ୍ୱାରା ଛଡ଼ାଯାଉଥିବା ଫ୍ଲାଇ ଗ୍ୟାସ୍ ଯୋଗୁଁ ଫସଲ ନଷ୍ଟ ହେଉଛି। ଫଳରେ ଶତାଧିକ ଚାଷୀମାନଙ୍କର ଜୀବନ ଜୀବିକାର ଏକମାତ୍ର ଆଧାର ଧାନ ଫସଲ କିପରି ନଷ୍ଟ ହେଉଛି ଆସନ୍ତୁ ଦେଖିବା। ଆମର ଗାଁରେ ତ ପ୍ରାୟ ପଡ଼ୁଛେ, କମ୍ ସେ କମ୍ ଆମନୁ ତ 1 କିଲୋମିଟର ବି ନୁହେଁ, ଆମର ଏକଦମ ନଜିକ କମ୍ପାନୀଟା। ଆଉ ଗ୍ୟାସ୍ ଛାଡ଼ୁଛେ ବେଶୀ ପରିମାଣରେ, ବର୍ଷା ଦିନେ ଆମକୁ ଅସୁବିଧା କରୁଛେ, ଧାନ ମରୁଛେ, ପନିପରିବା ବାଇଗନ ପାତଲଘଣ୍ଟା ଯାହା କିଛି ଅଛି ସବୁ ଜିନିଷ ଗୁଡ଼ାକ ମରିଯାଉଛେ। ଆଉ କମ୍ପାନୀକେ ତାର ସତେ କହିଲେ ବି ସେ ଭଲ କରି ଶୁଣବାର ନାହିଁ, କେନ୍ଥର ଆମର କ୍ଷତିପୂରଣ ଟିକେ ଦେଇଦେଉଛେ କିଛି ପ୍ରବୋଧନାମୂଳକ କିଛି, ଆର୍ ନାଇଁ ତ ନାଇଁ ଦେବାର କିଛି, ଆମେ ଏମିତିକିରି ଅଛୁ। ଯେତେବେଳେ ସେ ଗ୍ୟାସ୍ ଛାଡ଼ି ଦେଉଛେ ଝିପି ଝିପି ବର୍ଷାତି, ସେଟା ହତା ହେଇକରି ସେ ହତା ଗ୍ୟାସ୍ ଟି ପଡ଼ିକରି ଧାନ ପଡ଼ିଯାଉଛେ, ବେଉସାତି ପଡ଼ୁଛେ, ଗଛ ଗୋଟେ ପଡ଼ୁଛେ, ଆରୁ ନୁକସାନ ଯେ ଶୁଖି ଯାଉଛେ, ପୁଡ଼ି ଯାଉଛେ, ବଢ଼ୁଛେ। ଯେତେବେଳେ କମ୍ପାନୀର ଗ୍ୟାସ୍ ଥି ଆମର ପୋଖରୀରେ ପଡ଼ୁଛେ, ଆମ ଦିହରେ ପଡ଼ୁଛେ, ମାଟିରେ ପଡ଼ୁଛେ, ଆମକୁ ଖୁଜଉଛେ, ଖୁଜେଇକରି ଆମେ ବଞ୍ଚିବାର ଆଶ୍ରା ନାହିଁ। କମ୍ପାନୀ ଯେନ୍ ଧନ୍ଦା କଲାଣ ଯେ ଆମକୁ ମାରବାରକେ ବସିଛି। ଆରୁ ଇ ଦେଖୁଛ ଧାନ ମାନେ କେନ୍ତା ହେଇଯାଉଛେ ଆଜ୍ଞା, ଇ ଧାନ ମାନେ ହଳଦିଆ ହେଇଯାଉଛେ, ଫଲାଥି ବି ପଡ଼ିଯାଉଛି ଆଜ୍ଞା। ଦୁଃଖ ସୁଖ କରିକରି ଆଜ୍ଞା ଯୋଗେଇଥିମୁ, 1 ଟଙ୍କା ଖର୍ଚ୍ଚା କରିଥିମୁ ଆଜ୍ଞା, କେନ୍ ଆରୁ ଗରିବ ଲୋକ କେନ ଆଣିକରି ଦେମୁ ଆମେ। ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି, ହିଣ୍ଡାଲକୋ କମ୍ପାନୀର ବେଆଇନ ଭାବରେ ଯେଉଁ ଫ୍ଲାଇ ଗ୍ୟାସ୍ ଛାଡ଼ୁଛି ତାହା ତୁରନ୍ତ ବନ୍ଦ କରାଯାଉ, ଏବଂ ଚାଷୀମାନଙ୍କ ପାଇଁ ଉପଯୁକ୍ତ କ୍ଷତିପୂରଣ ଓ ସ୍ଥାୟୀ ପ୍ରତିକାର କରାଯାଉ। ଏଣୁ ସମ୍ବଲପୁର ଜିଲ୍ଲାପାଳ ବଲବନ୍ତ ସିଂ ତାଙ୍କ ଫୋନ୍ ନମ୍ବର 9777-3555-94 କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଦାଶରଥୀ ବେହେରା ନୂଆ ଜାମଡ଼ା ଗାଁରୁ, ସମ୍ବଲପୁର ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।